ଦୁଇ ଜଣ ଯୁବକ ଜଣକ ବାଡ଼ିରୁ ପଣସ ଚୋରି କରୁଥିବା ବେଳେ ଧରାପଡ଼ି ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ତେବେ ଆଜିକାଲି ଗାଁ ଗହଳିରେ ବିଭିନ୍ନ ସରକାରୀ ଓ ବେସରକାରୀ କାମ ଚାଲିଛି ହେଲେ କଣ୍ଟ୍ରାକ୍ଟରମାନଙ୍କଠାରେ ହେଉ କି ଘରୋଇ କାମ ସବୁଠି ଉପୁଜୁଛି ଲେବର ସମସ୍ୟା କିନ୍ତୁ ଗାଁ ଗଣ୍ଡାରେ ଏଭଳି ଯୁବକମାନେ ଅଛନ୍ତି ସେମାନେ କାମକୁ ନ ଯାଇ ଦିନସାରା ମଦ ଖାଇ ବୁଲନ୍ତି ଯେଉଁଥିପାଇଁ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନ ଉଠେ ଯେ ଏମାନେ ଏତେ ଟଙ୍କା ଆଣନ୍ତି କେଉଁଠୁ ତେବେ ଅସଲ କଥା ହେଲା ଏମାନେ ଦିନବେଳେ ମଦ ଖାଇ ଶୁଅନ୍ତି ଆଉ ରାତିରେ ଲୋକଙ୍କ ବାଡ଼ି ବଗିଚାରେ ପଶି ଚୋରି କରନ୍ତି ଆମ୍ବ ପଣସ ସପୁରୀ ଆଉ କଦଳୀ ଏପରିକି କିଛି ଲୋକଙ୍କ ଗଡ଼ିଆ ପୋଖରୀରୁ ମାଛ ସାଇକେଲ କୁକୁଡ଼ା ଆଉ ସଂରକ୍ଷିତ ଜଙ୍ଗଲରୁ ଶାଳ ପିଆଶାଳ ଶାଗୁଆନ୍ ଗଛ ପ୍ରଭୃତି ଚୋରି କରିଥାନ୍ତି କାହିଁକିନା ସେମାନେ ରାତିଏ ଗଲେ ମିଳେ ସେମାନଙ୍କୁ ହାତୀ ତେଣୁ କାମ କରିବା କ'ଣ ବା ଦରକାର ସେହିପରି ଦୁଇଜଣ ପେସାଦାର ଚୁରଙ୍କୁ ଧରିଛନ୍ତି ମୟୂରଭଞ୍ଜ ଜିଲ୍ଲା କାନପୁର ଗ୍ରାମର ଲୋକମାନେ ମିଳିଥିବା ସୂଚନା ଅନୁଯାୟୀ କାନପୁର ଗ୍ରାମର ଗୋବିନ୍ଦ ବେହେରାଙ୍କ ସାନ ପୁଅ ହେମନ୍ତ ବେହେରା ଓରଫ ମୁନା ଆଉ କାଲାଷର ପୁଅ ସନିଆ ଷଣ୍ଢ ଦୁଇଜଣ ସାଙ୍ଗ ହୋଇ ସେହି ଗ୍ରାମର ରାଧାଶ୍ୟାମ ଦାସଙ୍କ ସ୍ତ୍ରୀ ବାସନ୍ତୀଙ୍କ ବାଡ଼ିକୁ ପଣସ ଚୋରି କରିବା ପାଇଁ ଯାଇଥିଲେ ଆଉ ପଣସ ଗୁଡ଼ିକୁ ଗଛରୁ ଛିଣ୍ଡାଇ ତଳେ ଜମା କରିବା ପରେ ନିକଟସ୍ଥ ଘରକୁ ଯାଇଥିଲେ ବୁରା ଆଣିବା ପାଇଁ ହେଲେ ଏହି ସମୟରେ ବାସନ୍ତୀ ବାଡ଼ି ଭିତରକୁ ଯିବାରୁ ତାଙ୍କ ଗଛରେ ଫଳିଥିବା ପଣସଗୁଡ଼ିକୁ ଦେଖିବାକୁ ପାଇନଥିଲେ କିନ୍ତୁ ଗଛରୁ କ୍ଷୀର ବୋହି ତଳେ ପଡ଼ୁଥିବା ଏବଂ ପଣସ ସବୁ ଗଛ ତଳେ ଜମା ହୋଇଥିବାର ଦେଖି କିଏ ଏପରି କରିଛି ବୋଲି ବାସନ୍ତୀଙ୍କର ସନ୍ଦେହ ହୋଇଥିଲା ତେଣୁ ସେ ଚୋରମାନଙ୍କୁ ଧରିବା ପାଇଁ ଗଛ ଉହାଡ଼ରେ ଲୁଚି ରହିଥିଲେ ତେବେ କିଛି ସମୟ ପରେ ସେହି ସାହିର ଦୁଇଜଣ ଟୋକା ବାଡ଼ ଡେଇଁ ପଣସ ନେବା ପାଇଁ ଆସି ଘଟଣାସ୍ଥଳରେ ଧରାପଡ଼ିଯାଇଥିଲେ

যেজনে কিছু কলে ন অৰুণ ঘৰু তাৰ বুৰা মাগুচি বুলি আমি জানো মোৰ চালিছে বা অৰুণ ঘৰু বুৰা মাগি নেকি যাই ভৰ্ত ঘৰ চাংৰে কথা কৈছিল সেনে মোৰ বা চিনি মুন কি কাম কাল কি পঞ্চগছৰু ৰস থপথপ বহুত কি কাম কলা কলা বেকু সেনেকে কথা কৈ কৈ চামুকুণ্ড আলে সেই বাঢ় ই পচিলে ছপি যায় আম গছ মূলৰ से आम गोचे मुड़ो रो छोटी की बोस्ती देखिये माने किसे कर चुनती क्या बोस्ती ला मु बस दी अच्छा चोरों को धोरी वापिस छोटी बोस्ती ले हाँ सब हाँ। कथा सुनी कि जितने बाढ़ वाले गले आम बाले क्या थी ले सब ने आपन सब ने कुछ चीनी चुनती चीनी जी हाँ हाँ क्या सब ने सब ने हल्ला जोने हल्ला मुन्ना अच्छा आ जोने हल्ला संबुआ एक थाना रे उपजोग करले हाँ ତାପରେ ମୁନା ଗିରଫ ଗିରଫ ହେଇଛି ଗିରଫ ହେଇକି ଗଲେ ହଁ ଥାନାକୁ ଗଲେ ଆପଣ ପୋଲିସ ପ୍ରଶାସନ ପ୍ରତି ସନ୍ତୁଷ୍ଟ ତ ହଁ ସନ୍ତୁଷ୍ଟ ଅଛି ଯାହା କରିବେ ପୋଲିସ ବାଲା ଆଜ୍ଞା मयूरभं जिल्हा मुरुडारु ज्ञानरंजन बेहेरा रिपोर्ट कुणार क्ल